କାମ୍ୟାଜାନି ଗୋମାଂସ ପ୍ରସଙ୍ଗରେ ଶ୍ରୀ ଜଗନ୍ନାଥ ସଂସ୍କୃତି ସୁରକ୍ଷା ଅଭିଯାନ ପକ୍ଷରୁ ଗଣବିକ୍ଷୋଭ ରାଜଧାନୀରେ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। କାମ୍ୟାଜାନି ଗୋମାଂସ ପ୍ରସଙ୍ଗରେ ଶ୍ରୀ ଜଗନ୍ନାଥ ସଂସ୍କୃତି ସୁରକ୍ଷା ଅଭିଯାନ ପକ୍ଷରୁ ଗଣବିକ୍ଷୋଭ କରାଯାଉଛି। ସିଧାସଳଖ ଭୁବନେଶ୍ୱର ଯିବା ବିଶ୍ୱନାଥ ବିଶ୍ୱ ଆମ ପ୍ରତିନିଧି ରହିଛନ୍ତି। ବିଶ୍ୱନାଥ ଯଦି ଦେଖିବା ଏହି ପ୍ରସଙ୍ଗରେ କେବଳ ଓଡ଼ିଶା ନୁହେଁ, ଓଡ଼ିଶା ବାହାରେ ବି ଏ ପ୍ରସଙ୍ଗରେ ଅନେକ ବିରୋଧାଭାସ ଦେଖିବା ପାଇଁ ମିଳୁଛି। ବର୍ତ୍ତମାନ କ'ଣ ଶ୍ରୀ ଜଗନ୍ନାଥ ସଂସ୍କୃତି ସୁରକ୍ଷା ଅଭିଯାନ ପକ୍ଷରୁ କିଭଳି ଭାବରେ ଦାବି କରାଯାଉଛି? ଏହା ତେବେ କମଳାକାନ୍ତ ଦେଖନ୍ତୁ, ଶ୍ରୀ ଜଗନ୍ନାଥଙ୍କ ସଂସ୍କୃତିକୁ ଯେଉଁ ନଷ୍ଟ କରିବାକୁ ଏ ଯେଉଁ କ୍ଷୁର୍ଣ୍ଣ ଯେଉଁ ଷଡ଼ଯନ୍ତ୍ର ହେଉଛି, ଏ ଯେଉଁ ଶସ୍ତା ଷଡ଼ଯନ୍ତ୍ର ହେଉଛି, ତାକୁ ବିରୋଧ କରି ବର୍ତ୍ତମାନ ଶ୍ରୀ ଜଗନ୍ନାଥ ସଂସ୍କୃତି ସୁରକ୍ଷା ଅଭିଯାନ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଗର୍ଜୁଛି ଏବଂ ଯେଉଁ ଶ୍ରୀ ଜଗନ୍ନାଥ ସଂସ୍କୃତି ନଷ୍ଟକାରୀଙ୍କୁ କଠୋର ଦଣ୍ଡବିଧାନ ଦାବିରେ ଇଏ ଗଣବିକ୍ଷୋଭ କରାଯାଉଛି। ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି ମାଷ୍ଟର କ୍ୟାଣ୍ଟିନ୍ ଛକର। ଦେଖନ୍ତୁ, ଏ ପ୍ଲାକାର୍ଡ଼ରେ ସମ୍ପୂର୍ଣ୍ଣ ରୂପେ ଲେଖାଯାଇଛି, ଗୋମାଂସ ଭକ୍ଷଣ ପ୍ରଚାରକାରୀ ଦ୍ୱାରା ମହାପ୍ରସାଦର ପ୍ରଚାର ଚଳିବ ନାହିଁ। ସେହିଭଳି ଶ୍ରୀ ଜଗନ୍ନାଥ ସଂସ୍କୃତି ନଷ୍ଟକାରୀଙ୍କୁ କଠୋର ଦଣ୍ଡବିଧାନ ସେମାନଙ୍କର ଦାବି ରହିଛି ଏବଂ ସନାତନ ସଂସ୍କୃତିକୁ ସମାପ୍ତ କରିବାର ଯୋଜନା ତାମିଲନାଡ଼ୁରେ ପ୍ରୟୋଗ ଓଡ଼ିଶାରେ ହେଉଛି। ତେବେ ଏଭଳି ଅନେକ ପ୍ରସଙ୍ଗ ନେଇ, ଏଭଳି ଅନେକ ଦାବି ରଖି ସେମାନେ ବର୍ତ୍ତମାନ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଗର୍ଜୁଛନ୍ତି। ଆମେ ସିଧାସଳଖ ପ୍ରତିକ୍ରିୟା ମଧ୍ୟ ନେବା। ତେବେ ଇଏ ଯେଉଁ ଜଗନ୍ନାଥଙ୍କ ସଂସ୍କୃତିକୁ, ଯେମିତି ବର୍ତ୍ତମାନ ଡିସେମ୍ବର 31ରେ ମଧ୍ୟ ରାତିରେ ଶ୍ରୀମନ୍ଦିର ଖୋଲା ରହିବ, ସେଇଟା ତ ସଂସ୍କୃତି ନୁହଁ ଆମର ନା। ତେବେ ଜଗନ୍ନାଥଙ୍କର ନିଦ, ତାଙ୍କର ନୀତି କାନ୍ତି ସବୁ ଗୋଟିଏ ପାଟେ ରୁହେ, ବାକି ସବୁ ସେଲିବ୍ରେସନ୍ ସେ ଅଲଗା ପାଟେ ରୁହେ, କିନ୍ତୁ ଇଏ ଗୋଟେ ନିୟମ, ଇଏ ଜଗନ୍ନାଥଙ୍କ ସଂସ୍କୃତିକୁ ଇଏ ଯେଉଁ ନଷ୍ଟ କରିବାର ଏ ଯେଉଁ ଷଡ଼ଯନ୍ତ୍ର ହେଉଛି, ଆକୁ କିଭଳି ଦେଖୁଛନ୍ତି? ଆଜ୍ଞା, ଏଇଟା ଏ ସରକାର ଯେତେବେଳେ ଆସିଲା ବାରମ୍ବାର ଚାଲିଛି ଏ ପ୍ରକୃତି ମାନେ ସଂସ୍କୃତିକୁ ବାଧା ଦେବାର। ଏ କାର୍ଯ୍ୟକ୍ରମରେ ସରକାରୀ ଦଳକୁ ମଧ୍ୟ ସାମିଲ କରିଦିଆଯାଉଛି ଏବଂ ବାରମ୍ବାର ଏପରି ହିନ୍ଦୁମାନଙ୍କୁ ଆଘାତ କରିଦିଆଯାଉଛି। ଆଉ ଏଇ ଜଗନ୍ନାଥ ମନ୍ଦିର ଭିତରେ ପ୍ରବେଶକାରୀ କେତେ ତାଙ୍କ ସାଙ୍ଗରେ ଆସୁଛନ୍ତି, ସେମାନଙ୍କର ମାନେ ସ୍ଥିତି କ'ଣ, ସେମାନେ କେଉଁ ଲୋକ କେଉଁଠାରୁ ଆସୁଛନ୍ତି ତାଙ୍କୁ ବି ଏତେ ସୂଚନା ନାହିଁ। ସେମାନଙ୍କ ସାଙ୍ଗରେ ନେଇକି ଯାଉଛନ୍ତି ଜାଣିକି ସେମାନେ ଏସବୁ କାର୍ଯ୍ୟକ୍ରମ କରୁଛନ୍ତି। ତେଣୁ ଆମକୁ ମାନେ ହିନ୍ଦୁ ସମ୍ପ୍ରଦାୟ ପ୍ରତି ଏଇଟା ଭୋର ଅନ୍ୟାୟ ହେଉଛି, ଏଇଟାକୁ ଆମେ ବିରୋଧ କରୁଛୁ। ନିହାତି ଭାବେ ଶୁଣୁଥିଲେ, କିଏ ଆସୁଛି, କେମିତି ଏଠାରେ ଚଳୁଛି, ସେ ବିଷୟରେ କେହି ସମସ୍ତେ ଅଜଣା, କିନ୍ତୁ ଜଗନ୍ନାଥଙ୍କର ସଂସ୍କୃତି ଉପରକୁ ଆଞ୍ଚ ଆସୁଛି, ହିନ୍ଦୁ ସମ୍ପ୍ରଦାୟ ସନାତନ ଧର୍ମ ଉପରକୁ ଆଞ୍ଚ ଆସୁଛି, ସେଥିପାଇଁ ବର୍ତ୍ତମାନ ମାଷ୍ଟର କ୍ୟାଣ୍ଟିନ୍ରେ ଗର୍ଜୁଛନ୍ତି। ତେବେ ଅନ୍ୟ ଜଣଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେବାକୁ ଚାହିଁବା। ଇଏ ଯେଉଁ ବର୍ତ୍ତମାନ ପ୍ରତିବାଦ, ଇଏ ଯେଉଁ ଗଣବିକ୍ଷୋଭ ରହିଛି ମାଷ୍ଟର କ୍ୟାଣ୍ଟିନ୍ ଛକରେ, ଆକୁ କିଭଳି ଦେଖୁଛନ୍ତି? ଜଗନ୍ନାଥଙ୍କ ସଂସ୍କୃତି ଉପରକୁ ଆଞ୍ଚ ଆସୁଛି ନିଶ୍ଚିତ ଭାବରେ। ଇଏ ଜଗନ୍ନାଥ ସଂସ୍କୃତିକୁ ନଷ୍ଟ କରିବା ପାଇଁ, ଭ୍ରଷ୍ଟ କରିବା ପାଇଁ ଚାହିଁଛନ୍ତି ଏ ପାଣ୍ଡିଆନ ସରକାର, ବୁଝିଲେ? ଏ ତାମିଲ ଶାସନ ଏଠି ଚଳିବ ନାହିଁ। ଏଠି ବର୍ତ୍ତମାନ ବିଶ୍ୱ ହିନ୍ଦୁ ପରିଷଦ ଆଉ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ସବୁ ପିଲା ସବୁ ଆମେ କାର୍ଯ୍ୟକର୍ତ୍ତା ସବୁ ଆସିକି ଏଠି ଗଣବିକ୍ଷୋଭ କରୁଛୁ। ଏ ଯେଉଁ ପ୍ରକାର ଷଡ଼ଯନ୍ତ୍ର ଚାଲିଛି, ଇଏ ସନାତନ ହିନ୍ଦୁ, ଇଏ ହିନ୍ଦୁ ସଂସ୍କାର, ଏ ଯେଉଁ ହିନ୍ଦୁ ଧର୍ମକୁ ନିଶ୍ଚିତ ଭାବରେ ଏଠି ନଷ୍ଟ କରିବା ପାଇଁ ଏ ପାଣ୍ଡିଆନ ଶାସନ ଏଠି ଚାଲିଛି। ଆକୁ ଆମେ କଟରଘାତ କରୁଛୁ, ଆକୁ ଆମେ ଘୋର ବିରୋଧ କରୁଛୁ। ଆମେ ଯେଉଁ ଯୁବ ଗୋଷ୍ଠୀ, ହିନ୍ଦୁ ଗୋଷ୍ଠୀ, ଆମେ ଯେଉଁ ଆଜିର ଯୁବପିଢ଼ି, ଆକୁ ଘୋର ନିନ୍ଦା କରୁଛୁ। ସେଥିପାଇଁ ଆଜି ଆମେ ସମସ୍ତେ ରାଜରାସ୍ତାକୁ ଆଜି ଓହ୍ଲେଇ ଆସିଛୁ। ଯଦି ଏ ମାନେ ଏ ଶାସନ ଯଦି ଚାଲିବ ଆଗାମୀ ଦିନରେ, ନିଶ୍ଚିତ ଆମେ ରାଜରାସ୍ତାରେ ରଖିବୁ ଆଉ ଆଗାମୀ ଦିନରେ ରାଜରାସ୍ତାରେ ନିଆଁ ଜଳିବ। ଆର ଦୃଢ଼ ନିନ୍ଦା କରୁଛୁ ଆମେ ଏ ନବୀନ ସରକାର, ଏଇ ଯେଉଁ ପାଣ୍ଡିଆନ ସରକାର ଚାଲିଛି, ଘୋର ବିରୋଧ କରୁଛୁ। ଯେମିତିକି ଓଡ଼ିଶାର ସନାତନ ସଂସ୍କୃତିକୁ ଯେଉଁ ତାକୁ ଶେଷ କରିଦେବାର ଗୋଟେ କ୍ଷୁର୍ଣ୍ଣ ପ୍ରୟାସ ହେଉଛି, ଯେଉଁଟାକି ତାମିଲନାଡ଼ୁରେ ଯୋଜନା ହେଉଛି, ଓଡ଼ିଶାରେ ପ୍ରୟୋଗ ହେଉଛି, ଯାହା ଆପଣଙ୍କର ଅଭିଯୋଗ ରହିଛି, କ'ଣ କହିବେ? ଦେଖନ୍ତୁ, କିଛି ଦିନ ତଳେ ତାମିଲନାଡ଼ୁରେ ଜଣେ ରାଜନେତା କହିଲେ ଯେ ସନାତନକୁ ନଷ୍ଟ କରିଦିଆ ଦରକାର, ସମାପ୍ତ କରିଦିଆ ଯିବା ଦରକାର। ବିଗତ ଦିନରେ ଆମେ ମଧ୍ୟ ଦେଖିଛନ୍ତି ସେଇ ରାଜନେତା ଏଠି ଆସିକରି ଏଠିକାର ବର୍ତ୍ତମାନ ଯେଉଁ ନିଜକୁ ମୁଖ୍ୟ ବୋଲି କହୁଥିବା, ସରକାରର ମୁଖ୍ୟ ବୋଲି କହୁଥିବା ଜଣେ ତାମିଲ ସହିତ ଏଠି ବସିକରି ଯେଉଁ ଆଲୋଚନା କରୁଥିଲେ, ଆମକୁ ଲାଗୁଛି ବୋଧହୁଏ ଏଟାକୁ ଓଡ଼ିଶାକୁ ପ୍ରୟୋଗଶାଳା କରିବା ପାଇଁ ସେମାନେ ଭାବିଛନ୍ତି, ଜଗନ୍ନାଥ ସଂସ୍କୃତିକୁ ତାର ପ୍ରୟୋଗଶାଳା କରିବାକୁ ଭାବିଛନ୍ତି। ଏ ଜଗନ୍ନାଥ ପ୍ରେମୀ, ଏ ଓଡ଼ିଶାର ହିନ୍ଦୁ ଜନତା କେବେ ବି ଆକୁ ପ୍ରଶ୍ରୟ ଦେବେ ନାହିଁ, କେବେ ବି ଆକୁ ଗ୍ରହଣ କରିବେ ନାହିଁ। କାହିଁକି ନା ଏ ଜଗନ୍ନାଥ ହେଉଛନ୍ତି ଓଡ଼ିଆ, ପ୍ରତ୍ୟେକ ଓଡ଼ିଆର ପରିଚୟ, ନିଜର ପରିଚୟକୁ ନଷ୍ଟ କରିବାକୁ ଏ ଜଗନ୍ନାଥ ପ୍ରେମୀ ଦେବେ ନାହିଁ। ନିଶ୍ଚିନ୍ତ ଭାବରେ ଏହାର ପ୍ରତିବାଦ ହେବ, ଆଜି ଭୁବନେଶ୍ୱରରେ ହେଇଛି, ସାରା ରାଜ୍ୟରେ ଏହାର ପ୍ରତିବାଦ ହେବ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।